Hello friends, my name is Jayashree Jena. I study in class 10. Today I will discuss about respiration, ଶୋଷଣ। ଶୋଷଣ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶୋଷଣ କୁହାଯାଏ। ଏହି ପ୍ରକ୍ରିୟାରେ ଶକ୍ତି ମୋଚିତ ହୋଇଥିବାରୁ ଏହା ଏକ ଅପଚୟ ପ୍ରକ୍ରିୟା। ଏବେ ଜାଣିବା ଶୋଷଣ କେତେ ପ୍ରକାର। ଶୋଷଣ ମୁଖ୍ୟତଃ ଦୁଇ ପ୍ରକାରର: ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ। ଏବେ ଜାଣିବା ବାୟୁ ଉପଜୀବୀ ଶୋଷଣ। ଆଲୋକ ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। ଏଥିରୁ ଜଳ ଓ ଶକ୍ତି ନିର୍ଗତ ହୁଏ। ଏଥିରେ 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ଏବେ ଜାଣିବା ବାୟୁ ଅପଜୀବୀ ଶୋଷଣ। ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ମୁକ୍ତ ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷରେ ପାଇରୁଭେଟରୁ ଅଙ୍ଗାରକାମ୍ଳ, ଇଥାନଲ ଓ ଶକ୍ତି ନିର୍ଗତ ହୁଏ। ଏଥିରୁ ଦୁଇଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ଏହାକୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ପେଶୀକୋଷରେ ମୁକ୍ତ ଅମ୍ଳଜାନର ଅଭାବରେ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ଘଟି ଏଥିରୁ ଲାକ୍ଟିକ ଅମ୍ଳ ଓ ଶକ୍ତି ନିର୍ଗତ ହୁଏ। ଏହାକୁ ଲାକ୍ଟିକ ଅମ୍ଳ କିଣ୍ୱନ ମଧ୍ୟ କୁହାଯାଏ। ଏବେ ଜାଣିବା ଶୋଷଣର ବିଶେଷତ୍ୱ। ଶୋଷଣର ବିଶେଷତ୍ୱ: ଶୋଷଣ ସାଧାରଣତଃ ଅମ୍ଳଜାନ ଆବଶ୍ୟକ କରେ, ମାତ୍ର ବେଳେ ବେଳେ ଅମ୍ଳଜାନର ଅନୁପସ୍ଥିତି ବା ଅଭାବରେ ମଧ୍ୟ ଶୋଷଣ କାର୍ଯ୍ୟ ହୋଇଥାଏ। ଶୋଷଣର ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଭାଙ୍ଗି 3 କାର୍ବନ ଯୁକ୍ତ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗିଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ବାୟୁ ଉପଜୀବୀ ଶୋଷଣରେ 38ଟି ଏଟିପି ଅଣୁ ଉତ୍ପନ୍ନ ହେଉଥିବା ବେଳେ ବାୟୁ ଅପଜୀବୀ ଶୋଷଣରେ ଦୁଇଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ଏଟିପି ଅଣୁରେ ଶକ୍ତି ଗଚ୍ଛିତ ହୋଇ ରହି କୋଷର ବିଭିନ୍ନ କାର୍ଯ୍ୟରେ ଇନ୍ଧନ ରୂପେ ମଧ୍ୟ ସହାୟକ ହୁଏ। ଏବେ ଜାଣିବା କ୍ରେବ୍ସ ଚକ୍ର। ବାୟୁ ଉପଜୀବୀ ଶୋଷଣରେ ମାଇଟୋକଣ୍ଡ୍ରିଆରେ ଥିବା ଏନଜାଇମ୍ ଓ କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟିକ ଅମ୍ଳରୁ ସାଇଟ୍ରିକ ଅମ୍ଳ ଏବଂ ପରେ ପରେ ବିଭିନ୍ନ ପ୍ରକାରର ଅମ୍ଳ ଚକ୍ରାକାରରେ ଉତ୍ପନ୍ନ ହୁଏ। ସାର୍ ହାନ୍ସ କ୍ରେବ୍ସ ଏହାକୁ ଗବେଷଣା କରି ଏହାର କୌଶଳକୁ ଦର୍ଶାଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହାକୁ କ୍ରେବ୍ସ ଚକ୍ର ବା ସାଇଟ୍ରିକ ଅମ୍ଳ ଚକ୍ର କୁହାଯାଏ। 1953 ମସିହାରେ ଏଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ଏବେ ଜାଣିବା ଜୈବିକ ଜାରଣ। ଜୈବିକ ଜାରଣ କଣ? ଅମ୍ଳଜାନରେ ସହାୟକ କରେ ଜୈବିକ ଜାରଣ। ଜୀବକୋଷରେ ସଂଗଠିତ ହେଉଥିବା ଏହି ପ୍ରକ୍ରିୟା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଜୀବ ଶରୀରରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ଏହି ଶକ୍ତି ଏଟିପିରେ ବାନ୍ଧି ହୋଇ ରହେ। ତେଣୁ ଏଟିପିକୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ମଧ୍ୟ କୁହାଯାଏ। ଗୋଟିଏ ଏଟିପି ଭାଙ୍ଗି ଏଟିପି ଓ ଫସଫେଟରେ ପରିଣତ ହେଲେ ଏଥିରୁ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। That's all about respiration ବା ଶୋଷଣ। Thank you.